ଆଜ୍ଞା ଆଡ଼େ ଚାଲୁନ ଟିକେ ବୁଲି ଆସିବା ଆଡ଼େ ଆଉଡ଼ି ଏଠି ଗୋଟେ ଜାଗାରେ ଛିଡ଼ା ହେଇ ମୋ ମନଟା ଆକା ଆହୁରି ରହିବାକୁ ଇଚ୍ଛା ଲାଗୁନି। ମାତ୍ର ଟିକେ ନ ବୁଲି ଆଇଲେ ମଧ୍ୟ ମନଟା ଟିକେ କେୟା କେୟାର ଲାଗିବାର, ଟିକେ ବୁଲି ଆସିବା ନା। ଆଉ ଚାଲୁନାହାନ୍ତି କେଡ଼େ ସୁନ୍ଦର ଚିକି ଚିକି ଅକ୍ଷରରେ ଲେଖା ହେଇଛି। ଆଉ କ'ଣ ଲେଖା ହେଇଛି? ସ୍ୱଚ୍ଛତା ହିଁ ସେବା। ବା ବଢ଼ିଆ କଥା। ଏଇ ଯାଉ ଦେଖନ୍ତୁ, ମୋର ମନ ସ୍ୱଚ୍ଛ ବୋଲି ମୁଁ ପୁରା ସ୍ୱଚ୍ଛ ଜାଗାରେ ପହଞ୍ଚିଗଲି। ନାଇଁ ଭାଇ, ଏଇ ମୋ ମନକୁ ଏଇ ଜାଗାରେ ତୁଳନା କରିବିନି, କାରଣ ମୋ ମନଟା କେମିତିଆ ମୁଁ ଜାଣିଛି। ମାତ୍ର ଏଠି ଯେଉଁ ଅବସ୍ଥାଟା ଥିବ ସେଟା ଯଦି ମୋ ମନ ଭଳିଆ ନ ହୋଇ ତ ମୁଁ ତ ପୁରା ଦୁର୍ଗା ମା ହେଇଯିବି। ମୋର ଛାଡ଼ ଭାଇ, କାହାକୁ ନ ଦେଖିଲା ପର୍ଯ୍ୟନ୍ତ ମାତ୍ର ତା ବିଷୟରେ କିଛି କହିବାଟା ବଡ଼ ମୂର୍ଖାମି ହେଇଯିବ। ମୁଁ କାହା ବିଷୟରେ କହିବିନି, ଆଗ ଦେଖି ତାପରେ କହିବି। ଏଇଡ଼ିବା ଦେଖୁନ, କଳା କଳା ବସ୍ତା ସବୁ କେମିତି ଉଲଟିକି ପଡ଼ିଛନ୍ତି, ମୁଣ୍ଡ ବୁଲେଇ ପକେଇଛି ସେ ବସ୍ତା ମାନଙ୍କର। ଇଏ କ'ଣ ପଙ୍କ ଗାଡ଼ିଆ ହସ୍ପିଟାଲ ଭିତରେ? ଏଇଠି ଦେଖ ଛାତ ଘର ଭାଙ୍ଗି ପଡ଼ିଛି। ହେ ଭାଇ, ଏଇଟା ଲେଖା ହେଇଛି ଇଞ୍ଜେକ୍ସନ ଦବା ରୁମ୍, ମାତ୍ର ସେଇଠିକି ପିଲାମାନେ ବି ଆକା ଯାଉଛନ୍ତି ଇଞ୍ଜେକ୍ସନ ନେବା ପାଇଁ। ସେ ଛାତର ଅବସ୍ଥାଟା କ'ଣ ହେଇଛି? ଗଳି ପଡ଼ିବ ହେଲେ ରାମ ରାମ ସତ୍ୟ। ହେ ଭାଇ ଭାଇ, ଶୁଣ ଶୁଣ, ରୁହ ରୁହ ରୁହ, ମୋର ଟିକେ ହେତୁ ପଡ଼ୁଛି। ମାତ୍ର ଯେଉଁ କାନ୍ଥରେ ମୁଁ ପଢ଼ିଥିଲି ଯେଉଁ ସ୍ୱଚ୍ଛତା ବିଷୟରେ, ସେଇଟା ଗୋଟେ କ'ଣ ଛାଡ଼ିଦେଇଯାଇଛି, ସେଇଠି ଟିକେ ଚାଲିଲ ଯିବା। ହଁ, ଏଇଟା ତ ଛାଡ଼ିଦେଇଥିଲି, ଆଉ ଏଠି କ'ଣ ଲେଖା ହେଇଛି? ପରିଷ୍କାର ରଖିବା ଆପଣଙ୍କ ଦାୟିତ୍ୱ। ମୋର ଦାୟିତ୍ୱ ମାନେ ଆମମାନଙ୍କର ଦାୟିତ୍ୱ? ଏ ଯେଉଁ ନାଳ ନର୍ଦ୍ଦମା ହେଇଛି, ସେ ଯେଉଁ କାଳିଆ କାଳିଆ ବସ୍ତା ଗୁଡ଼ାକ ଏମିତି ଓଲଟିକି ପଡ଼ିଛନ୍ତି, ତାକୁ ସଫା କରିବା ଆମର ଦାୟିତ୍ୱ। ଆହୁରି କ'ଣ ଲେଖା ହେଇଛି? ପରିଷ୍କାର ରହିଲେ ଆପଣ ସୁସ୍ଥ ରହିବେ। ଭାଇ, ତୋ ବୌରାଣ ମୋ ବୌରାଣ, ମୁଁ ଆଉ ହସ୍ପିଟାଲ ଆସିବିନି। ତମର ଏଇ ନାଳ ନର୍ଦ୍ଦମା ସଫା କଲେ ଯଦି ମୁଁ ସୁସ୍ଥ ରହିବି, ମୁଁ ଟୋଟାଲି ଆମ ଘର ସଫା କରିବି, ସେଇଠି ରହିବି, ହସ୍ପିଟାଲ ହିଁ ଆସିବିନି। ଏ ହସ୍ପିଟାଲ ଆସିବି କ'ଣ ରୋଗ କମେଇବାକୁ ନା ରୋଗ ବଢ଼େଇବାକୁ? କିଣିବାକୁ ଆସି ବୋଧେ ଏଇଟା, ଏଇଟା ରୋଗ କିଣା ହାଟ ହେଇଗଲାଣି। ଆଜ୍ଞା, ଏ କଥା ମୁଁ କହୁନି ଆଜ୍ଞା, ଯେଉଁମାନେ ଏଠି ରହିକି ଅବସ୍ଥା ଭୋଗୁଛନ୍ତି ସେମାନେ କହୁଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯିବା ପୂର୍ବରୁ ଆଗ ଏଇଠି ଯେଉଁମାନେ ବଡ଼ ଆଜ୍ଞା ଅଛନ୍ତି, ଯେଉଁମାନେ ଏଇଠି କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କେ ଟିକେ ପଚାରିଲେ, ନ ପଚାରି ପଳେଇଲେ ଗୋଟେ କଥାଟା ଓଲଟା ହେଇଯିବ। ଆପଣଙ୍କ ଏଇ ଆଗ ମୁରବୀ ଲୋକଙ୍କୁ ନ ପଚାରିକି ଦାଣ୍ଡ ଲୋକମାନଙ୍କର କଥା ଶୁଣିକି ଏତେ ଗୁରାଳି ଛାଡ଼ିବାର କ'ଣ ଅଛି? ଟିକେ ପଚାରିଦ ସାର୍, ଇଏ କ'ଣ ତୁମର ହସ୍ପିଟାଲ? ଏଡ଼େ ଏଡ଼େ ନେଖା ମାରିଦେଇଛ, ଏତା କର ସେତା କର, ସ୍ୱଚ୍ଛ ଅଭିଯାନ ଏତା ତ ପୁରା କରିଦେଇଛ, ନର୍ଦ୍ଦମା ଗୋଟେ ପୋଖରୀଟା ଭଳିଆ ଦେଖାହଉଛି, ଯେଉଁ ଅବସ୍ଥା, ଲାଟ୍ରିନ୍ ବାଥରୁମ୍ର କଥା ନ କହିବା ଭଲ, ଭାଙ୍ଗି ରୁଜିକି ନର୍ଦ୍ଦମା ଉପର ପଟେ ଭାସିଲାଣି, ଆର ସେପଟେ ବସ୍ତା ଗୁଡ଼ାକ ଓଲଟିକି ପଡ଼ିଛନ୍ତି, ଛାତ ଭାଙ୍ଗି ପଡ଼ିଛି, ସେ ବିଷୟରେ କିଏ କହିବେ? ସାର୍ କାଗଜପତ୍ର ଖେଳିଲେଣି, ଆଉ ସେଇଥିରେ ବୋଧେ ନେଖିକି ରଖିଛନ୍ତି କେବେ ଭାଙ୍ଗିଥିଲା କେବେ ଗଡ଼େଇବି, ତାର କହିବେ ନା ନାଇଁ ବା। ସାର୍ ମନା କରୁଛନ୍ତି, ଆଉ କ୍ୟାମେରା ସାମ୍ନାରେ କହିଲେ ଇଜ୍ଜତ ମୋତେ 2 ଟଙ୍କା ହେଇଯିବ, କାଗଜ ଖେଳିଲେ ଖେଳିଲେ ଭାଇ ମୋତେ 2 ଘଣ୍ଟା ଛିଡ଼ା କଲେଣି, ମାତ୍ର କାଗଜରୁ କିଛି ପାଉନାହାନ୍ତି। ନେଖା ତ ନାହିଁ, କାଗଜପତ୍ରରୁ ପାଇବେ କ'ଣ? ଛେନା ଛାଡ଼। ଆଜ୍ଞା, ଏ ହସ୍ପିଟାଲଟା ହେଉଛି ଯାଜପୁରର ମୁଖ୍ୟ ଚିକିତ୍ସାଳୟ, ବୋଲେ ଯେଉଁଠିକି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର 3 ଯାକର ଲୋକ ଆଜ୍ଞା ସେଇଠିକି ଚିକିତ୍ସା ହେବା ପାଇଁ ଆସୁଛନ୍ତି। ପାଖାପାଖି 15 ଲକ୍ଷରୁ ଲୋକରୁ ଅଧିକା ସେ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍ତି ବୋଲି ସେଇଠିକି ଆସିକି ଚିକିତ୍ସା ହେଉଛନ୍ତି। ହେଲେ ସେ ହସ୍ପିଟାଲର ଅବସ୍ଥାଟା କ'ଣ ଦେଖନ୍ତୁ, କି ନାଳ ନର୍ଦ୍ଦମା! ଭଗବାନ, ଯଦି ଦାଣ୍ଡ ଲୋକମାନଙ୍କୁ ସବୁଆଡ଼େ କଟକ ଭୁବନେଶ୍ୱର ସହର ହଉ କି ଗାଁ ଗହଳି ହଉ, ଏ ସ୍ୱଚ୍ଛ ଅଭିଯାନ କରିକି ନିଜ ଘରର ଡଷ୍ଟବିନ୍ ଏକା ଦୁଆରେ ମେରେ ରଖିପାରିବନି, ମାତ୍ର ଗୋଟେ ଗାଡ଼ି ଆସୁଛି ସିଏ ସବୁଯାକ ଓଦା ଅଳିଆ, ଶୁଖିଲା ଅଳିଆ, କଣ୍ଟା ଅଳିଆ ସବୁ ଅଲଗା ଅଲଗା କରିକି ନେଇକି ଯାଉଛି, ଦୁଆର ଘାଟ ଅସନା ହବନି ବୋଲି, ମଶା ହବନି। ତମେ ଯେଉଁ ଜାଗାରେ ଲୋକମାନେ ଭଲ ହେବାକୁ ଯାଉଛନ୍ତି ସେଇଟାକୁ ନର୍ଦ୍ଦମା କରିକି ରଖିଛ, ସେଇଟା ଡଷ୍ଟବିନ୍ରୁ ବି ଆହୁରି ଖରାପ ଦେଖାହଉଛି, ଏତା କ'ଣ? ତମର ଯେଉଁମାନେ ସେଇଠି କର୍ମଚାରୀ ଅଛନ୍ତି କି ଯେଉଁ ସାର୍ମାନେ ଅଛନ୍ତି କି ଯେଉଁମାନେ ଭେରିଫିକେସନ୍ରେ ଆସୁଛନ୍ତି କି ହସ୍ପିଟାଲ ଠିକ୍ ଠାକ୍ ଅଛି କି ନାହିଁ ଦେଖିବା ପାଇଁ, ତାଙ୍କ ଆଖିରେ କ'ଣ ଶୁଖୁଆ କଣ୍ଟା ମୋଡ଼ା ହେଇଛି? ମାତ୍ର ସେ ଦେଖିପାରୁନାହାନ୍ତି,
ভাই রে কি অসুবিধা তাকে কি অনুচি তাকে তো যে রুমটা কু দেইতিবে চিকি চিকিয়া রুম দেইতিবে চেয়ারটা চিকি চিকিয়া পড়দিও পুরো স্যানিটাইজ করা হইতিও রুমটা সারা সেটা লাগি বস পড়তিবে হ্যাঁ আউ গভর্নমেন্ট হসপিটাল রে এ এই যে গরিব লোক মানে আসছেন সেমানকু কিমিতি দেখন্তি কিমিতি ট্রিটমেন্ট করন্তি সেটা সমস্ত একা জানিছন্তি এ সেই ভিতর আউ জন নানি কি কইছতি শুনন্তু আগে মশা তো কামুড়জন্তি কিন্তু আমি তো প্রথম আসে জানছো না সে রইছো আর গড়ি মিলা নেই রইছো আমি তো ধূপ আনতে নগেনু এই মাউসি তিনটা ধূপ লাগাইছিল কালি তিনটা ধূপ কি আনলো নানি সেই যে মশা মরা গাড়িটা কো আনি ছিড়া কর দিলে বি সে মশা মানে সে গাড়ি গুটা কেটে নেই পড়িবে যে অবস্থা হইছে সেইডি ছাড়ন্তু আউ জনে ভাই না কিণ কৌচতি শুনন্তু যে মানে কর্তৃপক্ষ অছন্তি সে মানে এভলি যে পানি জমি রহি এটি ডেঙ্গু ম্যালেরিয়া ব্যাপিবা পাই সহায়ক হউচি ତାକୁ ନିଶ୍ଚିତ ଭାବରେ ନିରାକରଣ ପାଇଁ ଉଦ୍ୟମ କରିବା ଦରକାର ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂରେ ପ୍ରତ୍ୟେକ ଦିନ ପ୍ରାୟ 50ରୁ 100 ରୋଗୀ ଇଞ୍ଜେକ୍ସନ୍ ନେଉଛନ୍ତି ଯାଜପୁର ମେଡ଼ିକାଲର କର୍ତ୍ତୃପକ୍ଷ ତୁରନ୍ତ ଏ ପାଣି ନିଷ୍କାସନ କରିବା ସହିତ ଏ ବିଲ୍ଡିଂକୁ ଭାଙ୍ଗି ପୁଣି ନୂଆ ବିଲ୍ଡିଂ କରିବାର ଆବଶ୍ୟକତା ରହିଛି ହଁ ଆବଶ୍ୟକତା ଅଛି ଆପଣ ଜାଣିଛନ୍ତି ମୁଁ ଜାଣିଛି ସରକାର ଜାଣିନାହାନ୍ତି ପରା ସେ ଶୋଇପଡ଼ୁଛନ୍ତି ତାଙ୍କୁ ନିଦ ଆଉଛି ତ ଶୋଇପଡ଼ୁଛନ୍ତି ନାହିଁ ଏବେ ଉଠିବେ ଏବେ ଯେଉଁ ଇଲେକ୍ସନ୍ ଆଉନି କିଏ ସେ ସେଟରେ ମାତିଛନ୍ତି ଏପଟେ ଭୁଷୁଡ଼ି ଗଲେ କିଛି ଅସୁବିଧା ନାହିଁ ଭୁଷୁଡ଼ିକି 3-4 ଜଣ ମରିଗଲେ ସହାନୁଭୂତି ଦେବା ପାଇଁ ଟଙ୍କା ଦେବା ପାଇଁ ଆସିବେ ତାପରେ କହିବେ ମୁଁ ଆପଣ ଟଙ୍କା ଦେଇଥିଲି ହେଲ୍ପ କରିଥିଲି ଆପଣଙ୍କର ଅସୁବିଧାରେ ଛିଡ଼ା ହେଇଥିଲି ମୋତେ ଭୋଟ୍ ଦିଅ ସେ ସବୁ ଜାଣିଛନ୍ତି ସେ ମରିମୁରା ଗଲା ପରେ ବାକତ୍ର ଆସିବେ ହଉ ଛାଡ଼ ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ ସବୁଠୁ ଅଧିକା ଅପରିଷ୍କାର ଯଦି ଦେଖିବା ଆମେ କେଉଁ ଜାଗାରେ ଅଛି ତାହେଲେ ସେଇଟା ଆମେ ଯାଜପୁର ମେଡ଼ିକାଲକୁ ଯଦି ଡାଇରେକ୍ଟ ପଳେଇ ଆସିବା ସେ ମେଡ଼ିକାଲରେ ସବୁଠୁ ଅପରିଷ୍କାର ଅଧିକା ଦେଖିବା ଏଠି କାମର କ ଅକ୍ଷର ମଧ୍ୟ ହେଇନି ଆପଣ ନିଜେ ଦେଖନ୍ତୁ ଏଠି ବହୁତ ପେସେଣ୍ଟ ଆସୁଛନ୍ତି ଭଲ ହେବା ପାଇଁ ଆଉ ବେଶୀ ଖରାପ ହେଇକି ଯାଉଛନ୍ତି ପେସେଣ୍ଟ ଯାହାଫଳରେ ମଶା ଡାଁସଠୁ ଆରମ୍ଭ କରି ଏତେ ଅପରିଷ୍କାର ମାନେ କହିଲେ ବି ସରିବନି ଏଇ ଅପରିଷ୍କାର ହବନି କେମିତି ବା ଆରେ ଯେଉଁଠି ତମେ ଧର ଜଣଙ୍କୁ ଭାବ ତାକୁ ମ୍ୟାଲେରିଆ ଏକା ହେଇଛି ସିଏ ଆସିକି ସେଇଠି ଆଡ଼ମିସନ୍ ହେଇଛି ମ୍ୟାଲେରିଆ କ'ଣ ତାକୁ ପୁଣି ତା ଦେହରେ ଡେଙ୍ଗୁ ହେଇଯିବ ତାପରେ ଆହୁରି କ'ଣ କ'ଣ ହେଇଯିବ ତାପରେ ସେ ସ୍ୱର୍ଗବାସୀ ଆଉ ସେଠି ତ କିଏ ମଶାରୀ ଟାଙ୍ଗିକି ଶୋଉନଥିବେ ଯେଉଁ ଅବସ୍ଥା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଣିଷ ଗୋଡ଼ ଗୁଞ୍ଜିବାକୁ ରାସ୍ତା ମିଳିଯିବ ମାତ୍ର ସେତିକି ସରଦା ଆଉ ସେଇଠି ମଶାରୀ ଟାଙ୍ଗିକି କିଏ ଦେବ ହେମାନଙ୍କୁ ଶୋଇବା ପାଇଁ ଯେଉଁ ଅବସ୍ଥା ହେଇଛି ସେଇଠି ଆରେ ଭାଇ ତମେ ଏତିକି ଅବସ୍ଥା କରୁଛ ଆଉ ତମର ସାର୍ଙ୍କୁ ପଚାରିଲେ ସେ କାଗଜପତ୍ର ଏମିତି ଖେଳୁଛନ୍ତି ଯେ ସବୁ ଯେମିତି ପୁରା କାଢୁଆ ପୁରୁଷ କରିଦେଇକି ତା ଦେହରେ ରଖିଛନ୍ତି ଲିପିବଦ୍ଧ କରିକି ସେଇଟା ମୋତେ ଦେଖାଇଦେବେ ଆଉ ତାପରେ ଧୀର ପଡ଼ି ରହିଗଲେ କ୍ୟାମେରା ସାମ୍ନାକୁ ଆସିଲେନି ଛାଡ଼ ଏବେ ଯିବା ନ କହିଲେ ମୁଁ ରହିପାରିବିନି ସାର୍ ଆଜ୍ଞା ଆପଣଙ୍କର ସେଇଠି ଯେଉଁ ହସ୍ପିଟାଲର ଛାତ ଭୁଷୁଡ଼ି ପଡ଼ିଲାଣି ଆଉ ସେଇଠି ନାଳି ନର୍ଦ୍ଦମା ଏତିକି ଅଛି ମୁଁ ସେଇଠି ଯଦି ଛିଡ଼ା ହେବି ନିଜେ ବୁଡ଼ିଯିବି ସେତିକି ନର୍ଦ୍ଦମା ସେଇଠି ହେଲାଣି ଆରେ ସେ ଜରି ପୁଳା ପୁଳା ହେଇକି ସେଇଠି ଏମିତି ପଡ଼ିଛି ହସ୍ପିଟାଲ ଜିନିଷ ଆରେ ସେଇଟା କାମ କେବେ କରିବେ ହସ୍ପିଟାଲର ତ ଠିକ୍ଠାକ୍ କରିବା ପାଇଁ ବର୍ଷକୁ ବର୍ଷ ମରାମତି ପାଇଁ ଟଙ୍କା ସରକାର ଦେଉଥିବେ ସେ ଟଙ୍କା କିଏ ଖାଉଛି ନା କରୁଛୁ ନା ନାଇଁ ବା ମୋତେ ଏଇଟା ତ କହିବନି ଯେ ସେଇଟା ହେଇଥିଲା ହେଇଥିଲେ ଛାତ ଭାଙ୍ଗି ପଡ଼ିବ ବର୍ଷଟାରେ ତୋର କାହାକୁ ଦେଇଥିବ ତାକୁ ଆକା ଡାକିବ କ'ଣ ପାଇଁ ହେଇନି ଆଉ ଏତା କ'ଣ ହେଇଛି ଟିକେ କହିବେ କି ମୋର DHHରେ ବର୍ତ୍ତମାନ କାର୍ଯ୍ୟ ଚାଲୁଛି ତ ଯେବେ କାର୍ଯ୍ୟ ଚାଲୁଛି ଅଟୋମେଟିକଲି ଆପଣଙ୍କର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଉଛି ଡିଷ୍ଟର୍ବ ହେଉଛି ତ ବର୍ତ୍ତମାନ ଯେଉଁ ଆମର ନୂଆ ଯେଉଁ ସୋପିଟ୍ ହେଉଛି ତ ସେଇ ନେଇକି ଦେର୍ ଇଜ୍ ଏ ଲିଟିଲ୍ ଡିସ୍ଲୋକେସନ୍ ଇଜ୍ ଦେୟାର୍ ପ୍ରତ୍ୟେକ ବର୍ଷା ପରେ ଯେଉଁ ବି ଡ୍ୟାମେଜ୍ ହେଉଛି ତା'ର ରିପେୟାର ଚାଲୁଛି ତ R&B ହାଜ୍ ଅଲରେଡ଼ି ସବମିଟେଡ୍ ଏଷ୍ଟିମେଟ୍ ପ୍ରାୟ 30 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଅଛି ସୋ ଦ୍ୟାଟ୍ ହାଜ୍ ବିନ୍ ଆପ୍ରୁଭ୍ଡ ଦ ୱାର୍କ ୱିଲ୍ ଷ୍ଟାର୍ଟ ଭାଇ କି କଥା କାମ ଚାଲିଲେ ଅସନା ହବ ବୋଲି ମାତ୍ର ତା ପାଇଁ କିଛି ବ୍ୟବସ୍ଥା କରାହେଇଥାଏ ନା ଏକାଥରେ କୁଢ଼ କୁଢ଼ କରିକି ଅଳିଆ ପକାଇଦେବ ତାପରେ ହିମାଳୟ ଭଳିଆ ପର୍ବତ ଭଳିଆ ଅସନା ହେଇଗଲେ ତାପରେ ଡୋଜର ଲଗେଇ ହସ୍ପିଟାଲ ଭିତରୁ କାଢ଼ିବ ସେଠି ମଣିଷ ରହିବେ ନା ସେଠି କିଏ ରହିବେ ପଶୁ ରହିବେ ପଶୁମାନେ ବି ଆଜିକାଲି ରହୁନାହାନ୍ତି ଚିକି ଚିକିରେ ରହୁଛନ୍ତି ମାଲିକମାନେ ଫ୍ୟାନ୍ ଲଗେଇକି ରଖୁଛନ୍ତି ଏରା ମଣିଷ ଏମାନେ କରିବେ କେବେ କରିବେ କେ ଜାଣି ଆଜ୍ଞା ଦେଖନ୍ତୁ ଆପଣମାନଙ୍କୁ ସବୁବେଳେ ଆଜ୍ଞା ମୁଁ କହିଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ପାଇଁକି ଦୟାକରି ଏତେ ପାଲା କରନ୍ତୁ ନାହିଁ ଆଉ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତି ସେମାନେ ବେଶୀ ପଇସା ସମ୍ବଳ ଥିବା ଲୋକ କେବେ ଯାଆନ୍ତିନି ସେତିକି ତାଙ୍କର ଅସୁବିଧା ଥାଏ ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଆଜ୍ଞା ଆଫୋର୍ଡ କରିପାରିବେନି ମାତ୍ର ସେଥିପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛନ୍ତି ଆର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିଏ ଭଲ ହେବା ପାଇଁ ନା ଉପରେ ଆହୁରି 4-5 ରୋଗ ନେଇକି ଘରକୁ ଆସିବା ପାଇଁ ସେଇଟା ଟିକେ ଦେଖନ୍ତୁ ଆଜ୍ଞା ଏଇଟା ଭଲ କଥା ନାହିଁ